ଚାର୍ଜସିଟ୍ ଦାଖଲ କରିଛନ୍ତି ସେଥିରେ ହତ୍ୟାର କାରଣ କ'ଣ ସେ କଥା ସ୍ପଷ୍ଟ ଭାବରେ ନାହିଁ ସେ ଲେଖିଛନ୍ତି ଗୋଟିଏ ପ୍ରଶ୍ନ ହେଉଛି ଯେଉଁ କଥା ଏକ ବିରାଟ ପ୍ରଶ୍ନବାଚୀ ହୋଇକି ରହିବ ଯେ ନବ ସ୍ୱର୍ଗତ ନବ ଦାସ ଏବଂ ତାଙ୍କ ସମର୍ଥକମାନଙ୍କଠୁ ଗୋପାଳ ଦାସ ପ୍ରତି ଭୟ ଥିଲା ଗୋପାଳ ଦାସର କ'ଣ ସେମାନେ କ୍ଷତି କରିବାକୁ ଚାହୁଁଥିଲେ ଆଉ କାହିଁକି କ୍ଷତି କରିବାକୁ ଚାହୁଁଥିଲେ ସେ ବାବଦରେ କିଛି ଲେଖିନାହାନ୍ତି କିନ୍ତୁ ଲେଖିଛନ୍ତି ଯେ ତାଙ୍କର ତା'ର ଗୋପାଳ ଦାସର ଜୀବନ ପ୍ରତି ଭୟ ଥିଲା ନବ ଦାସ ଏବଂ ତାଙ୍କର ଲୋକମାନଙ୍କଠାରୁ ଏହାର କାରଣ କୌଣସି ଜାଗାରେ ଇନଭେଷ୍ଟିଗେଟିଂ ଟିମ୍ ସେ କଥା ଲେଖିନାହାନ୍ତି କିମ୍ବା କୌଣସି ପ୍ରକାର ତାକୁ ତର୍ଜମା କରିବାକୁ ଉଚିତ ମଣି ନାହାନ୍ତି ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ ଯେଉଁ ମିଛ କଥା ଗୁଡ଼ିଏ ଲେଖିଛନ୍ତି ସେ ଚାର୍ଜସିଟ୍ରେ ତା'ର ପ୍ରଥମ ଅବଜେକ୍ସନ୍ ଅବଜେକ୍ସନେବୁଲ୍ ଯେଉଁ କୋଶ୍ଚିନ୍ ଆସିବ ସେଠି ସିଏ ହେଉଛି ଯେ କ'ଣ ଭୟ ଥିଲା କାହିଁକି ଭୟ ଥିଲା ନବ ଦାସଙ୍କ ଠାରୁ ଗୋପାଳ ଦାସଙ୍କ ପାଇଁ ସେ କଥାର ଉତ୍ତର ସେଥିରେ ନାହିଁ ଦ୍ୱିତୀୟ କଥା ହେଉଛି ଗୋପାଳ ଦାସ ଜଣେ ସାଧାରଣ ଲୋକ ନୁହେଁ କି ସାଧାରଣ କ୍ରିମିନାଲ୍ ନୁହେଁ ଗୋପାଳ ଦାସ ହେଉଛନ୍ତି ଜଣେ ଷ୍ଟେବୁଲ ମାଇଣ୍ଡସେଟ୍ ଥିବା ଜଣେ ପୋଲିସ୍ ଅଫିସର ଯେତେବେଳେ ତାଙ୍କର ମାଇଣ୍ଡସେଟ୍ ନିଶ୍ଚିତ ଭାବରେ ଷ୍ଟେବୁଲ୍ ଥିବ ଇଏ କଥା ନିଶ୍ଚିତ ଭାବରେ ପୋଲିସ୍ ବିଭାଗ ବି ସେ ବାବଦରେ ତାଙ୍କୁ ସେ ବାବଦରେ ସାଟିଫାଇ କରିଥିବ এবং পুলিশ বিভাগের হৃদয়ঙ্গম বি হয়েধারণরে বি জনে পুলিশ অফিসর যে কাম করুচি অন ডিউটি অ তার নিশ্চিত ভাবে থিবা কথা উচিত ঔচিত্য বি এবং থাকি সেটা ধারণা বি গোপাল দাস গোটে স্টেবল মাইন্ডর স্টেবল মাইন্ড্র থিবা জনে ব্যক্তি এবং জন অন ডিউটি পুলিশ অফিসার তাঁকর এটি যে লেখা যাই সেটি তাঁকর গ্রজ লা এবং সে গ্রজ যোগ সে নিষ্পতি গোটে প্রি প্লান মডর কথা সে যে ব্যক্তিগত রাগটা কণ সে ব্যক্তিগত রাগ কণ এবং প্রি প্লানিং যদি কলে কেবে প্লান করে এবং পাই প্লান করে এবং নিজ চাকিরি জলাঞ্জলি দিয়ে নিজ পর জলাঞ্জি জনে পুলিশ অফিসর ଜଣେ କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କଲା ଭଳି ଏକ ବିରାଟ ଜଘନ୍ୟ କାଣ୍ଡ ଘଟାଇବାକୁ ଯିବେ ଏବଂ ନିଜର ସୁସ୍ଥ ମାନସିକତା ଯାହା ସେ କଥା ବି ଲେଖିଛନ୍ତି ଯେ ତାଙ୍କର ମାନସିକ କୌଣସି ପ୍ରୋବ୍ଲେମ୍ ନଥିଲା ସୁସ୍ଥ ମାନସିକତାର ଲୋକ ବୋଲି ସେ କଥା ନିଜେ ଚାର୍ଜସିଟ୍ରେ ବି ପୋଲିସ କ୍ରାଇମ୍ବ୍ରାଞ୍ଚ ବାଲା ତାକୁ ସାର୍ଟିଫାଇ କରିଛନ୍ତି ଏଇଭଳିଆ ମାନସିକ ସ୍ଥିତିରେ ଏବଂ ପୁରା ସମସ୍ତଙ୍କୁ ଛାଡ଼ିକି জনে লোক দিবা লোকরে যাই জনক হত্যা করব এবং জনে মন্ত্রী কার্যরত মন্ত্রী হত্যা করব ইয়ে কথা চার্জশিট্রে কৌশ জায়গার অত্যন্ত দুর্বল ভাবে দেখছি তার কারণ কিছু দেখা যায় না যে কথা সে কোর্টে জষ্টিফাই করে পে তেমকি ইয়ে সবু কথা উড়ুয়াড়ে রক্ষা লুচাচোরের রক্ষা এবং ইয়ে সব কথা বাস্তব যে পুরা ঘটনা কু চার যে উদ্যম ज्योतिपाय के क्राइम ब्रांच को ओडिसा सरकार सेटी नियुक्ति करतिले एथिरे सफल हैला भळी लागुची तेणु करी ये हत्याकांडर कोनोसी पर्दाफास न करिकी एक कपोळ कल्पित कहानी क्राइम ब्रांच ए चार्जशीट माध्यम रे देइची आकू मु से केता एक्सेप्ट होवो न होवो से कथा ଏବଂ ଏକଥା ତ ସ୍ପଷ୍ଟ ଅଛି ଓଡ଼ିଶାବାସୀଙ୍କ ମନରେ ଏ କଥାକୁ ଏ ହତ୍ୟାକାଣ୍ଡକୁ ନେଇକି ଏଥିରେ ଯେଉଁ ଲୋକମାନେ ତାର ପଛରେ ଅଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ଅଛି ତାକୁ ନେଇକି ଏକ ବିରାଟ ପ୍ରଶ୍ନବାଚୀର ଚିହ୍ନ ପୁରାପୁରି ଭାବରେ ସେଠି ରହିଯାଇଛି ଦେଖାଯାଉଛି ଏବଂ ୟାର ଉତ୍ତର ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ ଏବଂ ଏ କଥାକୁ ନେଇକି ରାଜ୍ୟ ସରକାର ଏକ ନୂଆ ରାଜନୈତିକ ଡ୍ରାମା নিজক ঘণ্ট ঘোড়াইবার ড্রামা ভাবে এক নির্দিষ্ট ভাবলে করছেন ঘন্ট ঘটনাক ঘণ্ট ঘোড়াইবাকি ক্রাইমব্রাঞ্চক দায়িত্ব দিয়া যাই ক্রাইমব্রাঞ্চর চার্জশিটে যা আসি দুই তিনটি প্রশ্ন কথা কহিলি এর পুরোপুরি ভাবে ঘণ্ট ঘোড়াইলা ভাগ স্থিতি আনি এ ঘটনা এত ক্লোজ করে এবং দরকার পড়লে ଯେଉଁ ପ୍ରମାଣ ଅଭାବରୁ ଗୋପାଳ ଦାସଙ୍କୁ ବି ଖଲାସ କରାଇଦେବା ଏଭଳିଆ ଏକ ପ୍ରକ୍ରିୟାକୁ ଆଜି ଓଡ଼ିଶା ସରକାର ଯାଉଛନ୍ତି ତେଣୁକରି ତାଙ୍କ ପାଇଁ ତାଙ୍କ ମନ୍ତ୍ରୀଙ୍କର ହତ୍ୟା ଗୁରୁତ୍ୱ ନାହିଁ ସେ କଥାର କିନ୍ତୁ ଯେଉଁମାନେ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ ସେମାନଙ୍କ ପାଇଁ ଗୁରୁତ୍ୱ ଅଛି ଏଇଭଳିଆ ଏକ ଅନୁଭବ ସାଧାରଣ ଜନତାମାନଙ୍କର ହେଉଛି ଓଡ଼ିଶା ପ୍ରଦେଶରେ ମୁଁ ଭାବୁଛି ସରକାର ତାର ଉତ୍ତର ବି ଦେବା ଆବଶ୍ୟକତା ଅଛି କନସ୍ପିରେସିର ଏଠି ଏକ ଅତ୍ୟନ୍ତ ଡିପ୍ରୁଟେଡ୍ କନସ୍ପିରେସି ଦେଖାଯାଉଛି ଜଳ ଜଳ ହୋଇକି মুসে কথা কহিলি জনে লোক আওয়ার্ড উইনিং তার পরিবার এবং তার পুরাপুরি ভাবে পছরে ছাড়ি ছাড়িদি একটু ফোপাড়ি কিংবা এবং সুস্থ মানসিকতার থাকে জন লোক এভাবে দিবা লোকরে যাই জন মন্ত্রী হত্যা করব এবং পুলিশ আগে ধরা পড়ি ইয়ে কথা নিশ্চিত ভাবে এক অত্যন্ত অবিশ্বাসর কথা অবিশ্বাসর বাবরণ করুচি তেমকি মু ভাবুচি এ কথা উপরে ଇନଭେଷ୍ଟିଗେସନ୍ ଟିମ୍ ତ କିଛି କହିନାହିଁ ଅନ୍ତତଃ ରାଜ୍ୟ ସରକାର ବି ଥରେ ଏହା ଉପରେ ଖୁଲାସା କରିବାର ଆବଶ୍ୟକତା ଅଛି ଏବଂ ଦ୍ୱିତୀୟ କଥା ହେଉଛି ଆଉ ଗୋଟିଏ କଥା ଯେଉଁଟା କହିଲି ଯେ যি কথা সেনে লেখিচ্ছ নৱ দাস আৰু তৰ সমো দাসৰ জীৱন প্ৰত্যেক ভয়ে কাই আউলীয়া ভয়ে কথাৰ বি কোনো খুলাছা নাই সেই কথা উপা কৰোঁ ওড়া বাচী আগতে ৰখিব অন্তত জনে কাৰ্যৰ মন্ত্ৰী হত্যা ভৰি জঘন্য কথাৰ অন্তত গোটেই স্পষ্ট চিত্ৰ লোকৰ সামনাৰে বি ঠিয়া হ'ব বিপত্তিটো বহুত অঁ সেমি ত যে মৰ্ডৰ কেছ হৈ এই ভিতৰত ସବୁରେ ସବୁଥିରେ ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କ ମାନଙ୍କୁ ଏବେ କିଏ ଜେଲ୍ ଭିତରେ ଆତ୍ମହତ୍ୟା କଲାଣି କିଏ ରାଜରାସ୍ତାରେ ତା'ର ମୃତ୍ୟୁ ହେଲାଣି ଏଭଳିଆ ସ୍ଥିତି ସବୁ ଦେଖାଯାଉଛି ତେଣୁକରି କ'ଣ କରିବେ କ'ଣ ନାହିଁ ଭିନ୍ନ କଥା ଅଛି କିନ୍ତୁ ଯେଉଁ ଦୁଇ ତିନୋଟି ପ୍ରଶ୍ନ ଚାର୍ଜସିଟ୍କୁ ନେଇକି ଉତ୍ଥାପନ ହେଉଛି ତାକୁ ଇଦର କ୍ରାଇମ୍ବ୍ରାଞ୍ଚ ତାର ଉତ୍ତର ଦେଉ କିମ୍ବା ରାଜ୍ୟ ସରକାର ତାର ଉତ୍ତର ଦିଅନ୍ତୁ ଏ ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଶା କରିବେ ଉତ୍ତର ପାଇବା ପାଇଁ